ଉତ୍ତର ଭାରତରେ ବର୍ଷା ବିତ୍ପାତ, 36 ଘଣ୍ଟାରେ 14 ଭୂସ୍ଖଳନ, 13 ସ୍ଥାନରେ ବନ୍ୟା, 700 ରୋଡ୍ ଅବରୋଧ। ଆଗାମୀ 24 ଘଣ୍ଟା ଭିତରେ ଭୀଷଣରୁ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ କେହି ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ। ନଜର ପକାନ୍ତୁ ଏହି ଭିଡିଓ ଉପରେ। ଗତକାଲିଠୁ ଏହି ଭିଡିଓଟି ସୋସିଆଲ ମିଡିଆରେ ଘୁରି ବୁଲୁଛି। ବର୍ଷାରେ ଏକ ପ୍ରକାର ବେହାଲ ହୋଇପଡ଼ିଛି ଉତ୍ତର ଭାରତ। କେଉଁଠି ପାହାଡ଼ ଅତଡ଼ା ଖସୁଛି ତ କେଉଁଠି ରାସ୍ତାରେ ଘର ଉଚ୍ଚର ପାଣି ଚାଲୁଛି। ସବୁ ଅଞ୍ଚଳ ଜଳମଗ୍ନ। ପ୍ରକୃତିର ଏ ତାଣ୍ଡବରେ ସମସ୍ତେ ଥରହର ହେଉଛନ୍ତି। ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ହରିୟାଣା, ରାଜସ୍ଥାନ ଏବଂ ପଞ୍ଜାବ, ଜମ୍ମୁ କାଶ୍ମୀରର ଅନେକ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ହୋଇଛି। ବର୍ଷାଜନିତ ବିଭିନ୍ନ ଦୁର୍ଘଟଣାରେ ଏପର୍ଯ୍ୟନ୍ତ 20 ଜଣଙ୍କ ଜୀବନ ଗଲାଣି। ହିମାଚଳରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ରାଜସ୍ଥାନରେ 3 ଜଣ, ଅନ୍ୟ ଅଞ୍ଚଳରେ 2 ଜଣଙ୍କ ମୃତ୍ୟୁ ହୋଇଛି। ସିମ୍ଲାରେ 3 ଜଣ, ଚାମ୍ବାରେ ଜଣେ, କୁଲ୍ଲୁରେ ଜଣେ ମୃତ୍ୟୁବରଣ କରିଛନ୍ତି। ଘର ଉପରେ ଗଛ ପଡ଼ିଯିବାରୁ ଉତ୍ତରପ୍ରଦେଶରେ 10 ବର୍ଷର ଝିଅର ମୃତ୍ୟୁ ହୋଇଛି। ସେହିପରି ମୁଜାଫରନଗରରେ ଘର ଭୁଶୁଡ଼ି ପଡ଼ିବାରୁ ଜଣେ ମହିଳା ଓ ତାଙ୍କ 6 ବର୍ଷର ଝିଅର ମୃତ୍ୟୁ ହୋଇଛି। ଜମ୍ମୁ କାଶ୍ମୀର ଦୋଡ଼ା ଜିଲ୍ଲାରେ ଏକ ବସ୍ ଉପରେ ମାଟି ଅତଡ଼ା ଖସି ପଡ଼ିବାରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ଅତ୍ୟଧିକ ବର୍ଷା ଯୋଗୁଁ ଭୂସ୍ଖଳନ ଓ ଆକସ୍ମିକ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। କେଉଁଠି ରାସ୍ତାରେ ବଡ଼ ବଡ଼ ଗଛ ପଡ଼ିଛି ତ କେଉଁଠି ଶହ ଶହ ଗାଡ଼ି ଅଟକି ରହିଛି। ହିମାଚଳ ପ୍ରଦେଶ ଜରୁରୀକାଳୀନ ଅପରେସନ୍ ସେଣ୍ଟର ଅନୁଯାୟୀ ଗତ 36 ଘଣ୍ଟାରେ 14 ଭୂସ୍ଖଳନ, 13 ସ୍ଥାନରେ ବନ୍ୟା, ପାଖାପାଖି 700 ରୋଡ୍ ଅବରୋଧ ହୋଇଛି। ବନ୍ୟାରେ ମନାଲି, ନୁଲାନ, କୁଲ୍ଲୁ, ଚମ୍ବା, କିନୋରରେ ବଡ଼ ବଡ଼ ଦୋକାନ, ଘର, ବଡ଼ ବଡ଼ ଗାଡ଼ି ଥୋଇ ହୋଇଯାଇଛି। ଉତ୍ତରାଖଣ୍ଡର ଅନେକ ସ୍ଥାନରେ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଦିଲ୍ଲୀ, ବିହାର, ହାଇଦ୍ରାବାଦରୁ କିଛି ଶ୍ରଦ୍ଧାଳୁ ବାବା କେଦାରନାଥଙ୍କୁ ଦର୍ଶନ ସାରି ଫେରୁଥିବା ବେଳେ ଘଟିଛି ଅଘଟଣ। କେଦାରନାଥରୁ 11 ତୀର୍ଥଯାତ୍ରୀଙ୍କୁ ନେଇ ଆସୁଥିବା ଏକ ଜିପ୍ ତେହରି ଗରହ୍ୱାଲ ଜିଲ୍ଲାର ଗଙ୍ଗାରେ ଗଳିପଡ଼ିଥିଲା। 5 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ 3 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଅନ୍ୟ 3 ଜଣଙ୍କୁ ଉଦ୍ଧାର କରିବା ପାଇଁ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଲଗାଣ ବର୍ଷା ଜାରି ରହିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହି ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ରେଳ ବିଭାଗ ତରଫରୁ 17 ଟ୍ରେନ୍କୁ ରଦ୍ଦ କରାଯିବା ସହ 12 ଟ୍ରେନ୍ର ରୁଟ୍ ପରିବର୍ତ୍ତନ କରାଯାଇଛି। ଉତ୍ତର ରେଳ ମୁଖପାତ୍ର କହିଛନ୍ତି ଯେ ଜଳପୂର୍ଣ୍ଣ ହେବା କାରଣରୁ 4 ସ୍ଥାନରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।